ସ୍କୁଲରେ ତ ଶିକ୍ଷକ ନାହାନ୍ତି, ପାଠ ପଢ଼େଇ ଯାହା ଆମକୁ ଗୋଟିଏ ଶିକ୍ଷକ ପଢ଼ୁଛନ୍ତି, ତା ଦେହରେ ବହୁତ ଖରାପ ହେବ ପିଲାମାନଙ୍କର। ଖାଲି 5T ହେଇଗଲେ କିଛି ହେବନି, ଶିକ୍ଷକ ରହିବା ନିହାତି ଦରକାର। ଶିକ୍ଷକ ନ ରହିଲେ କେମିତି ପାଠ ପଢ଼ିବେ ପିଲାମାନେ? ବିଦ୍ୟାଳୟ ଗୁଡ଼ିକ 5Tରେ ସାମିଲ ହୋଇଗଲେ ଶିକ୍ଷାର ବିକାଶ ହେବ ନାହିଁ, ଏଭଳି କିଛି କହିଲେ ଚଡ଼ଦିଆ ବିଦ୍ୟାଳୟର ଛାତ୍ରୀ। ସ୍କୁଲକୁ ଚକାଚକ କରିଦେଲେ କିମ୍ବା ଏଲ୍ଇଡି ଲାଇଟ୍ ଲଗାଇଦେଲେ ଶିକ୍ଷାର ବିକାଶ ହେବ ନାହିଁ। ଆମକୁ ଭଲ କ୍ଲାସରୁମ୍ ନୁହେଁ, ଆମକୁ ଶିକ୍ଷକ ଦରକାର। ସ୍କୁଲରେ ଶିକ୍ଷକ ନଥିବା କାରଣରୁ ଆମେ ପାଠପଢ଼ାରୁ ବଞ୍ଚିତ ହେଉଛୁ, ଏଭଳି କିଛି କହି ନିଜର ହକ୍ ମାଗିଛନ୍ତି ଛାତ୍ରଛାତ୍ରୀ। ତେବେ ଚତୁର୍ଥ ପର୍ଯ୍ୟାୟ 5T ବିଦ୍ୟାଳୟ ଉଦ୍ଘାଟନ ସମୟରେ ଏଭଳି କିଛି ଅଭିଯୋଗ କରିଛନ୍ତି ଚଡ଼ଦିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଆଜିକୁ ପ୍ରାୟ 2 ବର୍ଷ ହେବ ଉକ୍ତ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଏବେ 241 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଉକ୍ତ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବା କାରଣରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଏପଟେ ବିଦ୍ୟାଳୟରେ ଶିକ୍ଷକ ନଥିବା ବେଳେ ସେପଟେ ଆସନ୍ତା ଫେବୃଆରୀ ମାସରେ ହେବ ପିଲାଙ୍କ ପରୀକ୍ଷା। ତେବେ ଯାହାକୁ ନେଇ ଏବେ ପିଲାଙ୍କ ଭବିଷ୍ୟତକୁ ନେଇ ଉଠିଛି ତମାମ ପ୍ରଶ୍ନ। ଶିକ୍ଷକ ନଥିବା କାରଣରୁ ଦୀର୍ଘ ବର୍ଷ ହେବ ସ୍କୁଲରେ ହେଉନି ପାଠପଢ଼ା। ଏପଟେ ସ୍କୁଲ କାନ୍ଥରେ ରଙ୍ଗ ମାରି ସ୍କୁଲର ରୂପାନ୍ତରଣ ଗାଥା ଗାଉଛନ୍ତି ସରକାର। ତେବେ ଏ ସମ୍ପର୍କରେ ପୂର୍ବରୁ ଅନେକ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ ଖାଲି ଥିବା ଶିକ୍ଷକ ପଦବୀ। ତେବେ ଯାହାକୁ ନେଇ ଏବେ ମୁହଁ ତୋଡ଼ ଜବାବ ଦେଇଛନ୍ତି ଛାତ୍ରୀ। ଶିକ୍ଷକ କମ୍ ଥିବାରୁ ତ ଶିକ୍ଷକ ମାତ୍ର ଆମ ସ୍କୁଲ ଲଗାବେଳକୁ ମାତ୍ର ଗୋଟିଏ ସାର୍ ଅଛନ୍ତି, ଯାହାଫଳରେ ଆମର ଶିକ୍ଷା ଭଲ ଭାବରେ ହେଇପାରୁନି। ସାର୍ ଅଫିସ୍ କାମ କରିବେ ନା ଆମକୁ ଆସିକି ପାଠ ପଢ଼େଇବେ, ଯାହାଦ୍ୱାରା ଆମ ପାଠପଢ଼ାରେ ବ୍ୟାଘାତ ହେଉଛି। ଆମ ସ୍କୁଲରେ ନୂତନ ଶିକ୍ଷକ ନଥିବାରୁ ରିଟାୟାର୍ଡମେଣ୍ଟ ଟିଚର୍ ମାନେ ଆସିକି ଆମକୁ ପାଠ ପଢ଼ାଉଛନ୍ତି, ଯାହାଫଳରେ ଆମେ ପାଠ ପଢ଼ିପାରୁଛୁ। ଯଦି ଆମ ସ୍କୁଲରେ ଶିକ୍ଷକ ପୋଷ୍ଟିଂ ନ ହେବେ ତାହେଲେ ଆମେ ପାଠ କେମିତି? ତ ଶିକ୍ଷକ ନାହାନ୍ତି, ପାଠ ପଢ଼େଇ ଯାହା ଆମକୁ ଗୋଟିଏ ଶିକ୍ଷକ ପଢ଼ୁଛନ୍ତି, ତା ଦେହରେ ବହୁତ ଖରାପ ହେବ ପିଲାମାନେ ମାନେ କେହି ସ୍କୁଲ ଆସିବାକୁ ଆଗ୍ରହୀ ହେବେ ନାହିଁ। ଖାଲି 5T ହେଇଗଲେ କିଛି ହେବନି, ଶିକ୍ଷକ ରହିବା ନିହାତି ଦରକାର। ଶିକ୍ଷକ ନ ରହିଲେ କେମିତି ପାଠ ପଢ଼ିବେ ପିଲାମାନେ? ଆଜି ଯେଉଁ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ମୌଳମଣି ତଥା ଜନନାୟକ ଦ୍ୱାରା ଚତୁର୍ଥ ପର୍ଯ୍ୟାୟର ଲୋକାର୍ପଣ ହେଉଛି, ତାହା ଚଡ଼ଦିଆ ଗ୍ରାମ ପଞ୍ଚାୟତ ସବୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କ 8ମ 9ମ 10ମ ସହିତ ଯେଉଁ ତାଙ୍କର ସ୍କୁଲର ରୂପାନ୍ତରଣ ହେଇଛି 5T ମାଧ୍ୟମରେ, ତାହା ମଧ୍ୟ ଯେଉଁ ଉତ୍ସାହ ମାନେ ପିଲାମାନେ ବର୍ତ୍ତମାନ ଅଛନ୍ତି ତାହା ଆଗାମୀ ଦିନରେ ନିଶ୍ଚିତ ଫଳପ୍ରଦ ହେବ ନା। ବିଦ୍ୟାଳୟ ତ ଏକ ମଣିଷ ତିଆରି କାରଖାନା, ତେଣୁ କାରଖାନାରେ ତ ଇଞ୍ଜିନିୟରମାନଙ୍କର ପ୍ରଥମ ଆବଶ୍ୟକତା ଅଛି, ତାପରେ ସିନା ନୂଆ ନୂଆ ଜିନିଷ ବା କାରଖାନାଟିଏ କାର୍ଯ୍ୟକାରୀ ହେବ। ଯଦି ଇଞ୍ଜିନିୟର ନ ରହିବେ ବା ବିନ୍ଧାଣୀ ନ ରହିବେ ତାହେଲେ ମୂର୍ତ୍ତି କେମିତି ତିଆରି ହେବ? ତେଣୁ ସରକାରଙ୍କ ଦୃଷ୍ଟିରେ ସରକାରୀ ବିଦ୍ୟାଳୟରେ ପୋଷ୍ଟିଂ ସରିଥିଲେ ମଧ୍ୟ ଆମ 610 ଉଚ୍ଚ ବିଦ୍ୟାଳୟମାନଙ୍କରେ ପ୍ରାୟତଃ ଜଣେ ଜଣେ 2 ଜଣ ଶିକ୍ଷକ ଅଛନ୍ତି, ଯେଉଁଠି ବର୍ତ୍ତମାନ ଶିକ୍ଷକ ମରୁଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟ ଚଲେଇ ରଖିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ପିଲାମାନଙ୍କର ଠିକ୍ ଧରଣର ପାଠପଢ଼ା ଏ ବର୍ଷ ହୋଇପାରିଲା ନାହିଁ, ଯାହା ଅଳ୍ପ ବହୁତ ପାଠ ପଢ଼ିଲେ ଏବଂ ଏଥର ପରୀକ୍ଷା ମଧ୍ୟ ବହୁତ ଫେବୃଆରୀର 2ୟ ସପ୍ତାହରେ ଆରମ୍ଭ ହୋଇଯିବ, 3ୟ ସପ୍ତାହରେ ଅବ୍ୟବହିତ ପୂର୍ବରୁ, ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ପାଠପଢ଼ା ବ୍ୟାହତ ହୋଇଛି। ତେବେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଏଭଳି ଅଭିଯୋଗ ଶୁଣିବା ପରେ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଶିକ୍ଷା ବିଭାଗ ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ବିଜୟ ମାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।